ଆମର ଏବେ 8ଟା ସମୟ ହେଲାଣି, 8ଟା ସମୟ ହେଲା ବେଳକୁ ଗାଡ଼ି ଗୋଟେ ବାଇକ୍ ବି ଯାଇପାରୁନି, ସେ ପ୍ରକାର କୁହୁଡ଼ି ମୁହଁକୁ ମୁହଁ ଦୁଶୁନି, ବହୁତ ଘରରୁ ବାହାରିକି ଦାଣ୍ଡକୁ ବାହାରିବାକୁ ସେ କଷ୍ଟ, ଥଣ୍ଡା ଯାହା ପ୍ରବଳ ହେଉଛି। ଗାଡ଼ି ଚଳାଇ ପ୍ରବଳ ଅସୁବିଧା ହେଉଛି, ଗାଡ଼ିରେ 8ଟା ହେଲାଣି ଗାଡ଼ିରେ ମୁହଁକୁ ମୁହଁ ବି ଦୁଶୁନା। କେତେ ଦିନ ଧରି ଏମିତି ଲାଗି ରହିଛି? ଏଇଟା 2 ଦିନ ହେଲାଣି ଆରମ୍ଭ ହେଇକି ସାର, ସବୁଯାକ ବହୁତ କୁହୁଡ଼ି ହେଇଯାଉଛି ଗାଡ଼ି, ଆମର ଯାନବାହାନ ଯାଉଛେ ଗାଡ଼ି, ଆମେ ଆଉ ଦେଖିପାରୁ ନାହିଁ। ହଁ, କେତେ ଅସୁବିଧା ହେଉଛି? ବହୁତ ଅସୁବିଧା ହେଉଛି। ଗାଡ଼ି କେମିତି ନେଉଛନ୍ତି? ମାନେ ରନିଙ୍ଗ ଲାଇଟ୍ ଲଗେଇକି, ଲାଇଟ୍ ଲଗେଇକି ଆମେ ଯାଉଛୁ। 2 ଦିନ ହେଲାଣି ବହୁତ ଜୋରରେ କୁହୁଡ଼ି ହେଇଛି ଆମ ଦାରିଙ୍ଗବାଡ଼ି ଅଞ୍ଚଳରେ, ଆଉ ଦେଖାଯାଉନାହିଁ, 10 ମିଟର ଭିତରେ ପୁରା ଦେଖାଯାଉନାହିଁ, ଗାଡ଼ି ପୁରା ଆଗ ପଛ ହେଇଯାଉଛି ପୁରା, ଆଉ ଯାତାୟାତ କରିବାକୁ ବହୁତ କଷ୍ଟ, ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ପଡ଼ୁଛି। ବହୁତ 2 ଦିନ ହେଲାଣି ଶୀତ ବି ହେଉଛି ଜୋରରେ, ଦେଖାଯାଉନି କୁହୁଡ଼ି। ବର୍ତ୍ତମାନ 9ଟା କି 10ଟା ହେବ, ଛାଡ଼ିଲା ବେଳକୁ ଜଣାପଡ଼ୁନାହିଁ, ତା'ର ଗ୍ୟାରେଣ୍ଟି ନାହିଁ କିଛି, କିନ୍ତୁ ବହୁତ ହଇରାଣ। ଆରାମରେ ଇଣ୍ଡିକେଟର ଦେଇକି ଚଳାନ୍ତୁ, ଫର୍ ଇଣ୍ଡିକେଟର ଦିଅନ୍ତୁ, ଭଲରେ ଯିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଟ୍ରାକ୍ରେ ଯାଆନ୍ତୁ, ଆଉ ଅଲଗା ଟ୍ରାକ୍କୁ ନ ଯାଆନ୍ତୁ, କାହିଁକିନା ଦୁର୍ଘଟଣା ହେବା ପାଇଁ ସମ୍ଭାବନା ଅଛି, ସେଥିପାଇଁ ନିଜେ ଜାଗ୍ରତରେ ଯିବା ପାଇଁ ଡ୍ରାଇଭରମାନଙ୍କୁ କୁହାହେଉଛି, ଆଉ ଟିକେ ଗାଡ଼ି ଧୀରେ ଚଲାଇବେ ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।